ଜନ୍ମବେଦୀରେ ସରିଲା ମହାପ୍ରଭୁଙ୍କ ଲୀଳାଖେଳ। ଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ଫେରୁଛନ୍ତି ସାଆନ୍ତେ। ଘଣ୍ଟ ଘଣ୍ଟା, ହୁଳହୁଳି, ହରିବୋଲରେ ଉଛୁଳି ପଡ଼ୁଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ହୋଇଉଠିଛି ଲୋକାରଣ୍ୟ। ଏପଟେ ବାହୁଡ଼ା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 200 ପ୍ଲାଟୁନ୍ ଫୋର୍ସ ସହ ଅଭିଜ୍ଞ ଅଫିସର ଓ ଟ୍ରାଫିକ୍ ଡ୍ୟୁଟିରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରୁ ପୁରୀ ପ୍ରବେଶ ପଥ ଯାଏ ଟ୍ରାଫିକ୍ ଉପରେ ନଜର ରଖିଛି ଏଆଇ କ୍ୟାମେରା ଓ ଡ୍ରୋନ୍। ଶରଧାବାଲିରେ ପୂର୍ବରୁ ଘଟିଥିବା ଅଘଟଣର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆଗୁଆ ସଜାଗ ହୋଇଥିଲା ପୋଲିସ ପ୍ରଶାସନ। ଆଜି ପୂର୍ବାହ୍ନରେ ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କୁ କର୍ଡନ୍ ପାସ୍ ଥାଇ ମଧ୍ୟ କର୍ଡନ୍ ଭିତରେ ନୃତ୍ୟ କରିବାକୁ ପୋଲିସ ଛାଡ଼ିନଥିଲା। ବହୁ ସମୟ ପରେ ସେମାନଙ୍କୁ ସେଠାରେ ନୃତ୍ୟ କରିବାକୁ ସୁଯୋଗ ମିଳିଲା। ମହିଳା ପୋଲିସର ଦୁର୍ବ୍ୟବହାରରେ ଏହି ନୃତ୍ୟାଙ୍ଗନାମାନେ ଅତିଷ୍ଠ ହୋଇପଡ଼ିଥିଲେ। ଜଗନ୍ନାଥଙ୍କ ବାଡ଼ଗ୍ରାହୀ ତାଙ୍କୁ ନୃତ୍ୟ କରିବାକୁ ସୁଯୋଗ ଦେଇଥିଲେ। ନୀତିକାନ୍ତି ଅତି ବଢ଼ିଆ ଭାବରେ ସମ୍ପନ୍ନ ହୋଇଛି ଓ ପାଗ ବି ବଢ଼ିଆ ହୋଇଛି। ଆଜି ମଧ୍ୟାହ୍ନ 12ଟାରେ ପହଣ୍ଡି ଓ ଅପରାହ୍ନ 4ଟାରେ ରଥଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ସ୍ଥିର ହୋଇଥିଲା। କିନ୍ତୁ ଧାର୍ଯ୍ୟ ସମୟଠାରୁ ପ୍ରାୟ 1 ଘଣ୍ଟା ପୂର୍ବରୁ ରଥଟଣା ଆରମ୍ଭ ହୋଇଥିଲା। ଆଜି ପହଣ୍ଡି ବେଳେ ଦେବୀ ସୁଭଦ୍ରା ରଥକୁ ଚଢ଼ିବାରେ ବିଳମ୍ବ କଲେ। କ'ଣ କିଛି ତ୍ରୁଟି ଥିଲା କି? ଉଠାଇଲା ବେଳେ ଲଥକିନା ବସି ପଡ଼ିଲେ ଓ ଭାରି ହୋଇଗଲେ। ଲାଗୁଥିଲା ସତେ ଯେପରି ଅଭିମାନ କରିଛନ୍ତି ଜନ୍ମବେଦୀରୁ ନ ଆସିବା ପାଇଁ କିମ୍ବା ଆଉ କିଛି ଦିନ ରହିବା ପାଇଁ। ପ୍ରଥମେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା ନୀତି ଆରମ୍ଭ ହୋଇଥିଲା। ନୀତି ନିର୍ଘଣ୍ଟ ଅନୁସାରେ ଛେରା ପହଁରା ନୀତି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଛେରା ପହଁରା ପରେ ଚାରମାଳ ଫିଟା ହୋଇ ଘୋଡ଼ା ଯଚା ନୀତି ହୋଇ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ସିଂହଦ୍ୱାରରେ ପହଞ୍ଚିଲେ ତାଳଧ୍ୱଜ ରଥ, ପଛେ ପଛେ ଆସୁଛନ୍ତି ଦେବୀ ସୁଭଦ୍ରା, ଶେଷରେ ଗହଳି ଲଗାଇ ଆସୁଛନ୍ତି କାଳିଆ ସାଆନ୍ତ। Bureau report, NBS news.